କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ଅନ୍ଧାଣୀଙ୍କ ରାଜନଗର ଠାରେ ଆଜିଠାରୁ ଚୈତି ପର୍ବ ଆରମ୍ଭ ହୋଇଛି। ଏପ୍ରିଲ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ମା ଅନ୍ଧାଣୀଙ୍କ ଏହି ଚୈତି ପର୍ବ। ଆଜି ସକାଳୁ ମା ଅନ୍ଧାଣୀଙ୍କ ବିଶେଷ ପୂଜାନୀତି ସହିତ ମାର୍ଜଣା, ମଙ୍ଗଳ ଆଳତୀ, ସ୍ନାନ, ମହାସ୍ନାନ, ବଡ଼ସିଆରୀ ବେଶ, ଷୋଡ଼ଶ ଉପଚାରରେ ପୂଜା, ଭାଗବତ ପାରାୟଣ ସହିତ ଯଥାରୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମା ଅନ୍ଧାଣୀଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଚୈତି ପର୍ବର ପ୍ରଥମ ଦିନରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।